ସମସ୍ତଙ୍କ ପାଇଁ ମା, ତାର ସ୍ନେହର ପସରା ସମସ୍ତଙ୍କ ପାଇଁ। ସମସ୍ତଙ୍କୁ ସେ ଖୁସିରେ ଆଦରି ନିଏ। ଦେଖୁନାହାନ୍ତି କିପରି ନିଜ ଛୁଆ ପରି ସେ କୁକୁର ଛୁଆକୁ ସ୍ତନ୍ୟପାନ କରାଉଛି ଆଉ ଚୁପଚାପ ନିଜେ ଠିଆ ହୋଇ ରହିଛି। ଏପରି ଉଦାର ହୃଦୟ ଗୋଟିଏ ମାଆର ହିଁ ହୋଇପାରିବ। ଭିଡିଓରେ ଗୋଟିଏ ଗାଈ କୁକୁର ଛୁଆଟିକୁ ତା ସ୍ତନ୍ୟପାନ କରାଉଛି। କେଡ଼େ ଉଦାର ତା ହୃଦୟ, କେଡ଼େ ବିଶାଳ ତା ମନ। ମନରେ ନାହିଁ ବାଛ ବିଚାର, ନିଜ ଛୁଆ ନ ହୋଇ ବି ଶ୍ରଦ୍ଧାର ସହ ସେ କୁକୁରକୁ ତା ସ୍ତନ୍ୟପାନ କରାଉଛି। କାହିଁକି ନା ସେ ଗୋଟିଏ ମା, ତା ଭିତରେ ଲୁଚି ରହିଛି ଅସୀମ ସ୍ନେହର ଭଣ୍ଡାର, ଅହେତୁକ ଭଲ ପାଇବାର ପସରା। ସେ ସମସ୍ତଙ୍କଠାରୁ ଶ୍ରେଷ୍ଠରେ, ତାର ତୁଳନା ନାହିଁ ଆଉ ତାକୁ ବୁଝିବାକୁ କାହାର ଶକ୍ତି ବି ନାହିଁ। ମାଆର ମମତା ଆଗରେ ତରଳି ଯାଏ ପାଷାଣର ହୃଦୟ। ମାଆର ମମତା ଆଗରେ ସବୁକିଛି ତୁଚ୍ଛ ଲାଗେ। ଇଏ ବି ସେପରି ଏକ ମା, ଯାହାର ଏପରି ସ୍ନେହ ଆଉ ଭଲ ପାଇବା ଦେଖିଲେ କ୍ଷଣିଏ ଅଟକି ଯିବାକୁ ଇଚ୍ଛା ହୁଏ। ସତରେ କେଡ଼େ ମହାନ ଏ ମା, ଯିଏ ନିଜ ଛୁଆ ନ ହୋଇ ବି ତାକୁ ସ୍ତନ୍ୟପାନ କରାଉଛି ଆଉ ଚୁପଚାପ ଛିଡ଼ା ହୋଇ ରହୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ, ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।